ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ୟୋର୍ ନ୍ୟୁ ବ୍ଲଗ୍। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରଥର ପ୍ରଥମ ଦିନ, ମାନେ ଆଜି ପ୍ରଥମ ଦିନଟା କହିଲେ ଆଜି ପୁଅ ପିଲା ଟାଣନ୍ତି, ହେଲା କି ଆମ ରାଇରମ୍ପୁରରେ, ଆଉ ସେକେଣ୍ଡ ଦିନ ଝିଅ ପିଲା ଟାଣନ୍ତି। ତ ଆଜି ଆମେ ଆସୁଛୁ ରଥ ଟାଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଦେଖାଉଛି ଆଜି କେତେ ଭିଡ଼ ହୋଇଛନ୍ତି, ଆଉ କେମିତି କିସ ରେଷ୍ଟ୍ରିକ୍ସନ୍ ଅଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମେ ଲିଙ୍କ୍ ରୋଡ଼ରେ ବାଇକ୍ଟେ ରଖିଦେଲେ, ଦେନ୍ ଆଗେଇବା ବର୍ତ୍ତମାନ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେ ରୋଡ଼କୁ। ଏପଟେ ହେଉଛି ଆମର ଦୁର୍ଗା ମଣ୍ଡପ, ଏଇଟା ଗୋଲେଇ। ଖରା ଦେଖିପାରୁଥିବେ କେମିତି ଆଜି ହେଉଛି, ହାଲକା ହାଲକା ସକାଳେ ମେଘୁଆ ଥିଲା ଆକ୍ଚୁଆଲି, ତ ବର୍ତ୍ତମାନ ନାହିଁ। ପ୍ରାୟତଃ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ, ଆଉ ଖରାରେ ଟିକେ କମ୍ ଭିଡ଼ ଲାଗୁଛି ମୋତେ। ଏଇଟା ହେଉଛି ଗୁଲେଇ, ଆମର ଦେଖିପାରୁଥିବେ ଏଇଟା ଶର୍ମା ସୁଇଟ୍ HDFC ବ୍ୟାଙ୍କ। ପ୍ରାୟତଃ ଯେତିକି ବି ଠେଲା ଫେଲା ଅଛି ସବୁ ସାଇଡ୍ କରୁଛନ୍ତି, ରୋଡ଼ ଉପରେ ଯେତିକି ବି ଥାଏ, ଆଉ ଉପରକେ ଅଛି ବ୍ଲକ୍ ହେଇଯିବ ରାସ୍ତା। ଏଇଟା ହେଉଛି ଆମର ପେଟ୍ରୋଲ ପମ୍ପ ଗୋଲେଇ, ଲେମ୍ବୁ ପାଣିର ବ୍ୟବସ୍ଥା ସବୁ କରିଛନ୍ତି ଦେଖିପାରୁଥିବେ। ସର୍ବତ ପାଣି ପୁରା ଦେଉଛନ୍ତି, କେହି ବି ଯାଉଛନ୍ତି ପିଇପାରିବେ, ପୁରା ପେଟ୍ରୋଲ ପମ୍ପ ପୁରା ଲାଗିକି ହିଁ ଦେଉଛନ୍ତି, ଲୋକ ଆସୁଛନ୍ତି ପିଉଛନ୍ତି ଯାଉଛନ୍ତି। ଚୋ ଏଇଟା ମାଖନ ବାବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲେ, ଆଉ ଦେଖାଉଛି ଆପଣଙ୍କୁ ମୁଁ, ଏପଟେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁକିଛି ରେଡ଼ି ଅଛି। ଖରାଟା ହାଲକା ପଡ଼ୁଛି, ସେଥିପାଇଁ ତ ଭିଡ଼ ନାହାନ୍ତି, ହେଲା କି ଆଉ ଟିକେ ପୁରା ଅଧା ଘଣ୍ଟା ପରେ ପ୍ରାୟତଃ ରୋଡ଼ ପୁରା ବ୍ଲକ୍ ହେଇଯିବ, ତାପରେ ଭିଡ଼ଟା ଆପଣ ଦେଖିବେ, ପୁରା ଆମ୍ବୁଲାନ୍ସ ଫାମ୍ବୁଲାନ୍ସର ବ୍ୟବସ୍ଥା ଅଛି। ଏଇଟା ଆମ ଦେବୁ ଭାଇ ଦେଖା ହେଇଗଲେ ଗୁଲେଇରେ। ଏଇଟା ହେଉଛି ଆମର ଅପି ମାର୍ଟ, ପୁରା ଲାଗିକି ହିଁ ବର୍ତ୍ତମାନ ଅଛି। ଗୋଟେ ରାସ୍ତା ବ୍ଲକ୍ କରିଦେଇଛନ୍ତି ରଥର ପଛ ସାଇଡ଼୍, ଦେଖାଉଛି ଆପଣଙ୍କୁ ମୁଁ ଭିଉଟା। ଏପଟେ ଫାୟାର ଗାଡ଼ି, ସେପଟେ ପାଣି ଗାଡ଼ି, ଏପଟେ ଫାୟାର ଗାଡ଼ି ପୁରା ଛିଡ଼ା ହେଇଛି, ଏପଟେ ବି କିଛି କଲେଜର ଛାତ୍ରଛାତ୍ରୀ ଅଛନ୍ତି। ସେଟା ହେଉଛି ପୁରା ପଛ ସାଇଡ଼୍ ଭିଉ। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଛେରା ପହଁରା ପାଇଁ ଆମର ଯେଉଁ କଲେକ୍ଟର ସାର୍ ଯାଉଛନ୍ତି ଛେରା ପହଁରା କରିବା ପାଇଁ। ଏ ବର୍ଷ ବହୁତ ଲେଟ୍ ହେଇଗଲା, କ'ଣ ପାଇଁ କି ବର୍ତ୍ତମାନ 5:40 ପାଖାପାଖି ହେଲା, ବର୍ତ୍ତମାନ ଦୁର୍ଗା ମଣ୍ଡପ ପହଞ୍ଚିଛନ୍ତି ଦେଖିପାରୁଥିବେ, ନାଚ ଗୀତର ସହିତ ସ୍ୱାଗତ କରିକି ଆସୁଛନ୍ତି କଲେକ୍ଟର ସାର୍। ସେଇ ରଥଯାତ୍ରା, ପବିତ୍ର ରଥଯାତ୍ରା, ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଯେଉଁ ପବିତ୍ର ମହାପ୍ରଭୁଙ୍କର ରଥଯାତ୍ରାର ମୁଖ୍ୟ। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଛେରା ପହଁରା ପାଇଁ କେତେ ସ୍ପିଡ଼ରେ ଆସୁଛନ୍ତି ସାର୍, ଆଉ ଛେରା ପହଁରା ନହେଲେ ରଥ ଗାଡ଼ି ଗଡ଼ିବନି, ଆପଣ ଜାଣିଥିବେ ନିହାତି। ତ ଦେଖିପାରୁଥିବେ
କାର୍ଯ୍ୟକ୍ରମ କରିସାରିକି ପୂଜା ହେବ, ଦେନ୍ ରଥ ଗାଡ଼ି ଟଣା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କ'ଣ ହେଉଛି ରୀତିନୀତିରେ? ତ ଅବଶ୍ୟ ବହୁତ ଲେଟ୍ ହେଇଗଲା, କିଛି କାରଣବଶତଃ ହେଇଥିବ ବୋଧେ ସାର୍, ମାନେ ଛେରା ପହଁରା ନହେଲେ ରଥ ଗାଡ଼ି ଗଡ଼ିବ ହିଁ ନାହିଁ, ହେଲା କି? ଏବର୍ଷ ରେକର୍ଡ଼ ହେଇଗଲା ରାଇରମ୍ପୁର, ଦେଖିପାରୁଥିବେ ଛେରା ପହଁରା ହେଉଛି ଫ୍ରେଣ୍ଡସ୍। ଆଉ ଆକର୍ଷଣ ଥିଲା ଏ ଉତ୍କଳୀୟ ମାଟିର ଉତ୍କଳୀୟ ପରମ୍ପରା, ଜଗନ୍ନାଥଙ୍କର ଗଜପତି ମହାରାଜ ଇନ୍ଦ୍ରଦୁମ୍ନଙ୍କର ପ୍ରତି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଛେରା ପହଁରା ବର୍ତ୍ତମାନ ସରିଗଲା। ତ ସାର୍ ବର୍ତ୍ତମାନ ଓହ୍ଲୁଛନ୍ତି, ତାପରେ ଫଟାଫଟ ସେଠି ଓହ୍ଲେଇକି ଘୋଡ଼ା ଲଗା ହେବ, ଦେନ୍ ଟିକେ ପୂଜାପାଠ କରିକି ରଥ ଗାଡ଼ି ଆଗେଇବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଭିଡ଼ିଓଟି ଅଛି। ଏବଂ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏବଂ ଆପଣମାନଙ୍କୁ କୃପା କରୁଛି, ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ପୂର୍ବତନ ଫ୍ରେଣ୍ଡସ୍ ଦେଖିପାରୁଥିବ ପୂଜାପାଠ ଚାଲିଛି। ପୂଜାପାଠ ସାରିଲା ପରେ ହିଁ ମାନେ ଗାଡ଼ି ଚାଲିବ। ତ ଦେଖିପାରୁଥିବେ ଦୌଡ଼ି ବି ବାହାରେଇ ଦେଲେଣି। ତ ବର୍ତ୍ତମାନ ଟିକେ ସମୟ ପରେ ହିଁ ରଥ ଗାଡ଼ି ଟଣା ହେବ। ତ ଫ୍ରେଣ୍ଡସ୍ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଦେନ୍ ଏନ୍ଜି ନିଅନ୍ତୁ। ଆଉ ଦେଖିପାରୁଥିବେ ପୁରା ଦୌଡ଼ି ଟାଣୁଛନ୍ତି, କ'ଣ ପାଇଁ କି ଲମ୍ବା କରୁଛନ୍ତି। ତାପରେ ତିନିଟା ଦୌଡ଼ି ଥାଇ, ମଝିରେ ଗୋଟେ, ସାଇଡ଼୍ରେ ଦୁଇଟା, ହେଲା କି? ତ ଦେଖିପାରୁଥିବେ ଏପଟେ NCC ସ୍କାଉଟ୍ ପିଲା ସବୁ ଅଛନ୍ତି ସାଇଡ଼୍ରେ, ସୁରକ୍ଷିତ ଭାବରେ ସବୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସବୁ କାମ କରୁଛନ୍ତି, ଦେଖିପାରୁଥିବେ। ଆଉ ଆଜ୍ଞା।
ଫ୍ରେଣ୍ଡସ୍, ଏ ବର୍ଷ ରାଇରମ୍ପୁରା ରେକର୍ଡ଼ ହୋଇଗଲା, ପାଖାପାଖି 7 ହୋଇଗଲାଣି। ଏତେ ରାତିରେ କେବେ ବି ରଥ ଟଣା ହୁଏନି କି କରାଯାଏନି, କ'ଣ ପାଇଁକି ଏ ବର୍ଷ ଛେରା ପହଁରା ହିଁ ବହୁତ ଲେଟ୍ରେ ହେଲା, ସେଥିପାଇଁ ରଥ ଟଣା ବି ଦେଖିବା। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ ସନ୍ଧ୍ୟା ହୋଇଗଲାଣି, ଯେହେତୁ ଆରତୀ ଚାଲିଛି, ତିନି ଠାକୁରଙ୍କୁ ଆରତୀ କରାଯାଉଛି। ଆଉ କେତେ ଭିଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ବି 7:15-20 ହେବ ବର୍ତ୍ତମାନ ପର୍ଯ୍ୟନ୍ତ ଗହଳି ଦେଖିପାରୁଥିବେ, କେତେ ମାତ୍ରାରେ ଲୋକ ଅଛନ୍ତି, ଭକ୍ତ ଅଛନ୍ତି। ଆଉ ମୁଁ ତ ପୁରା ପ୍ରାୟ ଗାଧିଗଲିଣି ଗରମରେ ଏବଂ ପାଣିରେ। ଆଉ ଏଇ ଯେଉଁ ଦୌଡ଼ିଟା ଆପଣ ଦେଖୁଛନ୍ତି, ଏଇଟା ଯେଉଁ ଟାଣିବା ପାଇଁ ବାହାର ହୋଇଥିଲା, ସେ ଦୌଡ଼ିଟିକୁ ଭିତରାଯାଉଛି ବର୍ତ୍ତମାନ। ଆଉ ଏଇ ଯେଉଁ ପ୍ରସାଦ ବର୍ତ୍ତମାନ ଯେଉଁ ଆରତୀରେ ଲଗା ହୋଇଥିଲା, ସେ ପ୍ରସାଦ ବଣ୍ଟନ କରାଯାଉଛି ଭକ୍ତମାନଙ୍କୁ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏ ବର୍ଷ ବହୁତ ଭିଡ଼ ହୋଇଥିଲା, ଗରମ ମାନେ ପ୍ରବଳ ଗରମ, ବର୍ଷା ତ ଟିକେ ବି ହେଲା ନାହିଁ, ଫିର୍ ବି ବହୁତ ଭକ୍ତ ଆସିଥିଲେ, ବହୁତ ଭକ୍ତ। ଆଉ କାଲି ଝିଅ ପିଲା ଟାଣିବେ, ଆସନ୍ତା କାଲି ଯଦି ବେଶୀ ଖରାପ ହୁଏ ଦିନ 4 ପରେ ରଥଟଣା ଆରମ୍ଭ ହବ। ଏଇଠୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରଥଟଣା ହବ, କେବଳ ମା ଭଉଣୀ ମାନେ ରଥ ଟାଣିବେ। ତେଣୁ ମା ଭଉଣୀ ମାନଙ୍କୁ ଅନୁରୋଧ, ଆପଣମାନେ 3:30 ବେଳକୁ ପଳେଇ ଆସିବେ, 4 ପରେ ପରେ ରଥଟଣା ଆରମ୍ଭ ହବ। ଏବଂ ଆଜିକା ରଥଯାତ୍ରା ପ୍ରଥମ ଦିନ ରଥଟଣାରେ ସମସ୍ତ ସରକାରୀ କର୍ମଚାରୀ ମାନଙ୍କୁ ରଥ କମିଟି ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ସବ୍ କଲେକ୍ଟର ମହୋଦୟ ନିଜେ ରହି ଆଜି ରଥ ପରିଚାଳନା କଲେ, ଏସ୍ଡିପିଓ ମହୋଦୟ ନିଜେ ରହି ଆଜି ଶାନ୍ତି ଶୃଙ୍ଖଳାର ତଦାରଖ କଲେ। ଏଣୁ ଆମେ ରଥ କମିଟି ତରଫରୁ ସମସ୍ତ ପୋଲିସ ଭାଇମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ରଥ ଘୋଷଯାତ୍ରାର ଲାଇନକୁ ଜଣାଉଛୁ। ଜୟ ଜଗନ୍ନାଥ। ତାପରେ ଟ୍ରାଫିକ ଦେଖନ୍ତୁ, ହେଲା ଟ୍ରାଫିକ ଦେଖନ୍ତୁ ଭାଇ, ପୁରା ଜାମ୍, ସେପଟେ ଲିଙ୍କ ରୋଡ଼ରେ ପୁରା ଜାମ୍। ବର୍ତ୍ତମାନ ମେଳା ସରିଲା ପରେ ମୁଁ ଟିକେ ଆପଣଙ୍କୁ ଦେଖେଇବା ପାଇଁ ନେଇ ଆସିଛି। ଏଠି ଆମର ଯୋଉ ମୀନା ବଜାର ବସିଛି ବ୍ଲକ ପଡ଼ିଆ, ସେଇଠି ଚାଲନ୍ତୁ ଟିକେ ବର୍ତ୍ତମାନ ଦେଖେଇ ନେବି, ଦେନ୍ ପଳେଇବା। ଏଇଟା ଆମର ଚିହ୍ନା ଚିହ୍ନା ଗାଡ଼ିଟା ଲାଗୁଛି, ଏଇଟା ଆମର ବାବୁ, ଏଇଟା ଆମର ତାନି। ହାଇ ଗାଇ, ଚାଲ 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 ଦେଖନ୍ତୁ ରୋଲେକ୍ସ ସର୍କସ ବର୍ତ୍ତମାନ 8 ବେଳେ ଗୋଟେ ଶୋ ଅଛି ବୋଧେ, ହେଲା କି ସେଇଠି ପାଇଁ ପୁରା ସେରିଏଲ ଲାଗିଛନ୍ତି। ଚାଲନ୍ତୁ ଟିକେ ବୋଧେ ଦେଖେଇ ପାରିବି, ଯେତିକି ଦେଇପାରିବି। ସର୍କସ୍ ଦେଖନ୍ତୁ, ହଁ ପୂର୍ବ ଭିଡ଼ିଓରେ ତ ପ୍ରସ୍ତୁତି ଭିଡ଼ିଓ ଆପଣ ଦେଖିଛନ୍ତି, ଆଉ ଇଣ୍ଟ୍ରୋ ଗେଟ୍ଟା ଏପରିକା ଅଛି। ଆଉ ରୋଲେକ୍ସ ସର୍କସ୍ ଷ୍ଟାର୍ଟ ହବ 8 ବେଳେ ଗୋଟେ ଶୋ। ଏଇଟା ହେଉଛି 70 ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ ଏମିତିକି ସବୁ ଦେଖେଇବେ ସର୍କସ୍। ଆଉ କ'ଣ ଆଉ ପଶୁ ପଶୁ ପକ୍ଷୀ ତ କିଛି ନାହିଁ, ପୁରା ବ୍ୟାନ୍ ଦେଖିପାରୁଥିବେ। ଏଇଟା ହେଉଛି 100 କାଉଣ୍ଟର, ପୁରା ଫଙ୍କା, ଆଉ 150 କାଉଣ୍ଟର ଟିକେ ଭିଡ଼ ଅଛି, 100 ପୁରା ମରୁଡ଼ି, ଗୋଟେ ଦୁଇଟା ଯାଉଛନ୍ତି, 150 ଟିକେ ଡିମାଣ୍ଡ ଅଛି ବୋଧେ। ଆଉ ଭିଡ଼ ଏପରିକା ହେଇଛନ୍ତି ଆଉ କ'ଣ, ଚାଲନ୍ତୁ।
ଆପଣଙ୍କୁ ବର୍ତ୍ତମାନ ଟିକେ ଦେଖେଇବି, ବେଶୀ ଦେଖେଇବିନି। ଆଉ କାଲି ଆସିବା ପାଇଁ ପଡ଼ିବ ନାନୀମାନଙ୍କ ସହିତ। तो हाय फ्रेंड्स, तो बर्तमान देखिपे इे जो डंगा एपटे होमर रामदोड़ी किसी भी रेडी होनी आज आल पूरा रेडी कल आसिक एंजय नहीं पारे। तो आज रथयात्रा केते भिड़ होते तो आप देख अनुमानिक टे जन पारे आवड़ा केते भिड़ हम आप अनुमानिक टे लगा आठ जादू अच्छी जादूर सब ओपनिंग होटेल होटल होटल भी टी एटा भी ओपेन होनी गोटे दुटा होटेल ओपेन होपटे भी अल्प स्वल्प होटेल खोला है। तो फ्रेंड्स आज आशा करीडियोटे बहुत ही भल लगे, जब भल लगे तो लाइक करेंगे, सांग सहित सेयार करेंगे, आ चेल नुआ कर सब्सक्राइब करके बेलर घंटे बजेदेवे यहपरी लेटेस्ट भिड पाइबापी। तो चलो फ्रेंड्स आज भिडियो एड रखा। थैंक यू फर व्वाचिंग, बाय बाय।